ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ମଲ୍ଲିକମୁଣ୍ଡା ଗାଁର 70 ବର୍ଷିଆ ବୃଦ୍ଧ ସୁମନ କୁଅଁର ଗଲା 5 ବଛର ତଲେ ସ୍ତ୍ରୀଙ୍କର ମରଣ ହେବା ଉତାରୁ ଜହ ଅସୁବିଧା ଭିତରେ ଦିନ କାଟୁଛନ୍। ଗାଁଠାରୁ କିଛି ଦୂରେ ରହୁଥିବାର ଇ ଘରକେ ଦେଖିଲେ ଯେନ୍ କେନ୍ସି ଲୋକଙ୍କର ମନେ ଦୟା ଆସ୍ବା। ବର୍ଷା ହେଲେ ପାନ୍ ଗଲୁଥିବାର ବେଲ୍କେ ଘର ଭିତରୁ ସୂର୍ଯ୍ୟ ଚନ୍ଦ୍ର ଦିଶୁଛେ। ଆବା ଯୋଜନା ସା ସପନ ପାଲଟିଥିବାର ବେଲ୍କେ ଝାଟି ମାଟି ଭଙ୍ଗା ଦଦରା ଘରେ ଜୀବନ ବିତୁଛେ। ଘର ଭିତରେ ସାପ ବାହାରୁଥିବାନୁ ରାତିନେ ବାହାରେ ଶୋଉଥିବାର କହିଛନ୍ ସୁମନ। ରୋଜଗାର କହିଲେ କିଛି ନାଇଁନ, ଆଖପାଖର ଲୋକ ବେଲେ ଅଧେ ଖାଇବାକେ ଦେଇଥିସନ୍, ତାଙ୍କୁ ଏବେ ତକ ଭତ୍ତା ବି ନାଇଁ ମିଲ୍ବା, ଖାଲି ପଞ୍ଚାୟତନୁ 5 କେଜି ଚାଉଲ ପାଉଛନ୍, ଆରୁ ସବୁ ସରକାରୀ ଯୋଜନାନୁ ବଞ୍ଚିତ ହେଇ ରହିଛନ୍। ସୁମନ କୁଅଁର ଆଜ୍ଞା, ସେ ହେଉଛେ ବହୁତ ଗରିବ ପିଲାଟେ ଆଜ୍ଞା। ସେ ପିଲାଦିନୁ ଆଜ୍ଞା ଏନ୍ତା କରି ଚଲୁଛେ, ସେ ଗୋଟେ ଭୂତି ଦୁଃଖ କରିକରି ଆର୍ ସେ ଗୋଟେ କ୍ଷେତ ରହୁଛେ ଆଜ୍ଞା। ତାହେ କୌଣସି ସରକାରୀ ସୁବିଧା ମିଳୁନି, ସେ ବହୁତ ଗରିବ ପିଲା, ଆରୁ ତାହେ କିଛି ସରକାର ବିଫଲ ହେଇଛି ଦେବାର୍କେ, କିଛି ଦେଲେ ସରକାର ଗୋଟେ ସେ ଗୋଟେ ଉପକୃତ ହେତା, କିଛି ତାର ପାଖେ କିଛି ପହଞ୍ଚିନି ପାର୍ବାର୍, ଚୋଲ କାର୍ଡ଼ରୁ ଆର୍ କୌଣସି ତାର ପାଖେ କିଛି ନିନ, ସେ କିଛି ସରକାରୀ ସୁବିଧା ପାଇଲେ ସେ ଭଲ ହେତା। ଆର୍ ମଲିଙ୍ଗୁଡ଼ା ସେ ହେଉଛେ ପ୍ରକୃତ ଗରିବ ଲୋକ, ତାର ପାଖେ ସରକାରୀ ସୁବିଧା କୌଣସିଟା ପହଞ୍ଚିବାରନି, ଚୋଲ କାର୍ଡ଼ ଛାଡ଼ିକରି ତାର ପାଖେ କିଛି ନିନ। ଆର୍ ସୁମନକୁଅଁର ଆବାସ ଯୋଜନା ନେ ଘର ଖଣ୍ଡେ ପାଇବା ଲାଗି ପଞ୍ଚାୟତନେ ଆବେଦନ କରିଥିଲେ ବି ଆଜି ତକ୍ ନାଇଁ ମିଲି। ଇ ଭିତରେ 3ରୁ 4ଟା ସରପଞ୍ଚକେ ଜଣାଇଥିଲେ ବି କେହି ନାଇଁ ଶୁଣି, ଶେଷକେ ନିରାଶ ହେଇ ପଡ଼ିଛନ୍ ସୁମନ। ଅଲଗା ଆଡ଼େ ଏଇ ବାବଦେ ଧାତୁକ ପଞ୍ଚାୟତର ସରପଞ୍ଚକୁ ଭେଟିଥିଲୁ, ସେ ସୁମନ କୁଅଁରକୁ ସରକାରୀ ଯୋଜନା ନେ ସହାୟତା ଯୋଗାଇ ଦିଆଯିବା ବୋଲି କହିଛନ୍। ସୁମନ କୁଅଁର ବହୁତ ଅଭାବରେ ରହୁଛି ଆଜ୍ଞା, ସେ ବହୁତ କଷ୍ଟରେ ରହୁଛି ଆଜ୍ଞା। ତାର ଗାଁରେ ବି ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ତାର ପରିବାର ବି କିହେ ନାହିଁ, ଗୋଟେ ନିରୀହ ଆସେ। ନିରୀହ ହେଲେ ବି ଆଜ୍ଞା ତାର କିଛି ଜମି ବାଡ଼ି ଥୁଡ଼େ ଅଛେ, ସେ ଜମି ବାଡ଼ି ଉପରେ ଆଜ୍ଞା ସେ ଜମି କମେଇ ପାର୍ବା ନା କାଣା କିଛି କରିପାର୍ବା, ତାର କ୍ଷେତେ ଏକା ବସବାସ କରିକରି ସେ ମାନେ ରହୁଛି। କେତେବେଳେ କୁରିଆ ମାରିଲେ, କେତେବେଳେ ଡାଲକୁଲିଆ ମାରୁଛି ଆଜ୍ଞା, ଫଲସା ଡାଲ ମାରିଲେ କାଟି କାଟି ଛେଇଁ ଦେଖୁଛି, ସେ ଫଲସା ଡାଲ ଆସିକରି ସାପ ଗମ ଅନେକ କଥା ବାସ ବାସ କରୁଛନ୍, ତ ସେ ସାପକେ ଦେଖିଲେ ବି ଆଜ୍ଞା ସେ ଭଟାରେ ଶୁଛି ରହୁଛି ଆର୍ ବହୁତ କିଛି କରୁଛି ଆଜ୍ଞା। ଆଜ୍ଞା ମୁଇଁ ତ 2012ରୁ ଆଜ୍ଞା ମୁଇଁ ୱାର୍ଡ଼ ମେମ୍ବର ଥିଲି, ତାର୍ ଲାଗି ବହୁତ କିଛି ବି ଆମର ପଞ୍ଚାୟତରେ ବି ଦେଇଥିଲି, ସେଟା ବି କିଛି କେହିନି ଶୁଣିଲି, ତ ଲାଷ୍ଟକେ ବ୍ଲକରେ ବି ତାର ଭତ୍ତା ମିଳୁ ନା କାର୍ଡ଼ ମିଳୁ କିଛି ଘରଟେ ମିଳୁ, ଘରଟେ ମିଳିଲେ ବି ତାହାକେ ବହୁତ ସୁବିଧା ହେବା ବୋଲିକରି ମୁଁ ବହୁତ କହିଥିଲି, ସେ କଥା କେହିନି ଶୁଣିଲି ଆଜ୍ଞା। ଆରୁ ଏଇଟା ତ ବହୁତ ଦିନ ତାକୁ ଜାଣିଥିଲୁ, ବହୁତ ଦୁର୍ଦଶା ଭିତରେ ସେ ରହୁଥିଲା, ଆଉ ମୋର ତ ହିସାବରେ ତ ଭତ୍ତା ଆଗଲେ ତାର କର୍ମୁ, ତାପରେ ତାକୁ ଇନ୍ଦିରା ଆବାସ କିମ୍ବା ପ୍ରଧାନମନ୍ତ୍ରୀ ଯୋଜନା ଯେନ୍ଟା ହେବା ଆମ ପ୍ରଶାସନକୁ ଜଣେଇକରି ଆମ ବିଡ଼ିଓ ସାର୍କୁ ଜଣେଇକରି ମୁଁ ତାର ବ୍ୟବସ୍ଥା କର୍ମି ଆଜ୍ଞା। ଏବେ ଦେଖ୍ବାକେ ବାକି ରହିଲା ସୁମନ କୁଅଁରକୁ କେବେ ସରକାରୀ ସହାୟତା ସାଙ୍ଗେ ଆବାସ ଯୋଜନା ନେ ଘର ମିଳୁଛେ। ବଲାଙ୍ଗୀର ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।